ଡିଜିଟାଲ ରୁ ସାଟେଲାଇଟ୍ ହେବା ପୂର୍ବରୁ ଜନପରାମର୍ଶ ପାଇଁ ଜାରି ରହିଛି ଅର୍ଗସର ଅଭିନବ ପ୍ରୟାସ। ଏଇ ଯେଉଁ ଜନପରାମର୍ଶ ସଭାରେ ଢେଙ୍କାନାଳ ଜିଲ୍ଲାର ଯେଉଁ ବନ୍ଧୁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ତ ପରିଚୟ ଜାଣିନି, ଆମେ ମୁଁ ଅଛି ଏଠି, ଆମର ଢେଙ୍କାନାଳର ଜିଲ୍ଲା ପ୍ରତିନିଧି ବିପ୍ଳବ ରାଉଳ ଅଛନ୍ତି, ପରଜଙ୍ଗର ଆମର ପ୍ରତିନିଧି ସୂର୍ଯ୍ୟକାନ୍ତ ବେହେରା ଅଛନ୍ତି, ଅନୁଗୁଳର ପ୍ରତିନିଧି ତପନ ଦାସ ଅଛନ୍ତି। ଏମାନେ ଆପଣମାନଙ୍କୁ ଏଇ ଯେଉଁ ଜନପରାମର୍ଶ ସଭାରେ ଯୋଗ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ କରିଥିଲେ। ଆମ ତରଫରୁ ସେମାନଙ୍କର ଅନୁରୋଧ ରକ୍ଷା କରିକି ଆପଣ ଉପସ୍ଥିତ ଅଛନ୍ତି। ଏମାନଙ୍କ ସହିତ ମୋ ସାଙ୍ଗରେ ଆମର ମୋ ସାଙ୍ଗରେ କାମ କରୁଥିବା ଦୁର୍ଗାଶିଷ ବାବୁ, ଶାନ୍ତିଭୂଷଣ ବାବୁ ଆଉ ବିଭୂତି ବାବୁ, ଆମେ ତିନି ଜଣ ଅଛୁ, ଚାରି ଜଣ ଅଛୁ ଯେଉଁମାନେ ଭୁବନେଶ୍ୱରରୁ କାମ କରୁଛୁ। ଏଥିପାଇଁ ଅର୍ଗସର ସମ୍ପାଦକଙ୍କ ସହ ଜୁମ୍ ମାଧ୍ୟମରେ ଯୋଡ଼ି ହୋଇଥିଲେ ଢେଙ୍କାନାଳବାସୀ। ଏହି ୱେବ୍ ମିଟିଂରେ ସାମିଲ ହୋଇଥିବା ଢେଙ୍କାନାଳ ଜନସାଧାରଣ ଅର୍ଗସ ଗଣତାନ୍ତ୍ରିକ ଗଣମାଧ୍ୟମ ପ୍ରକ୍ରିୟାକୁ ଆହୁରି ଲୋକଙ୍କ ସହ ଯୋଡ଼ି ହେବାର ଉଦ୍ୟମକୁ ପ୍ରଶଂସା କରିଥିଲେ। କିଛି ଦେଖିବା ଆଉ କିଛି ଦେଖେଇବା, କିଛି ଜାଣିବା ଆଉ କିଛି ଜଣେଇବା ଭିତରେ ବହୁତ ଫରକ ଅଛି। ତେଣୁକରି ମୁଁ ଆଶା କରୁଛି ଯେବେ ଢେଙ୍କାନାଳ ଜିଲ୍ଲାରେ ଯଦି ଆର୍ଗସ ଏଇଭଳିଆ ପ୍ଲାଟଫର୍ମ ଯଦି ଲୋକମାନଙ୍କ ପାଖରେ ପହଞ୍ଚଉଛି, ଯଦି ଲୋକମାନଙ୍କ ପାଖରେ ଆକ୍ଚୁଆଲ ନ୍ୟୁଜଟା ପହଞ୍ଚଉଛି, ଦ ମିନିଂ ଅଫ ଆକ୍ଚୁଆଲ କନସିଷ୍ଟ ଅଫ ପରଫେକ୍ଟ ନ୍ୟୁଜ, ଯୋଉଟା ଆଜିକା ଡେଟ୍ରେ ମିଡିଆ ଚ୍ୟାନେଲ ମାନେ ସେଟା ଅଭାବ ହଉଛି। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଅସୁବିଧାରେ ଥିବା ଲୋକମାନଙ୍କୁ ଆହୁରି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଅର୍ଗସର ନୂଆ ଆପ୍ ଅର୍ଗସ ନ୍ୟୁଜକୁ ଡାଉନଲୋଡ କରିବା ଓ ଏହାର ସିଟିଜେନ୍ ଜର୍ନାଲିଷ୍ଟ ମାଧ୍ୟମକୁ ବ୍ୟବହାର କରିବା ସହ ଅର୍ଗସରେ ଅଧିକରୁ ଅଧିକ ଯୋଡ଼ି ହେବା ପାଇଁ ଆମର ସମ୍ପାଦକ ସଞ୍ଜୟ ଜେନା ଢେଙ୍କାନାଳବାସୀଙ୍କୁ ଅନୁରୋଧ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆପଣଙ୍କ କଥାକୁ ବଡ଼ କରି ଦେଖାଇବା ପାଇଁ ଚାହୁଁଛୁ। ଅର୍ଗସର ଯେଉଁ ମୋଟୋ ରହିଛି, ଅର୍ଗସର ଯେଉଁ ଉଦ୍ଦେଶ୍ୟ ରହିଛି, ଆମେ ଦୁଇଟା ସେଣ୍ଟେନ୍ସରେ ତାକୁ ଲେଖିଛୁ। ସେଣ୍ଟେନ୍ସ ଏକ ଆମେ କହିଛୁ ସତ୍ୟର ସନ୍ଧାନ, ଆଉ ଦ୍ୱିତୀୟ କଥା କହିଛୁ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ, ବିଶେଷ ଭାବରେ ଢେଙ୍କାନାଳ ଜିଲ୍ଲାର କେଉଁ ବିଷୟକୁ ଆମେ ଦେଖାଇବା ଦରକାର। ଆମର ବିପ୍ଳବ ବାବୁ, ସୂର୍ଯ୍ୟକାନ୍ତ ବାବୁ, ତପନ ବାବୁ, ଏମାନେ ଆପଣଙ୍କ ସାଙ୍ଗରେ ରହିବା ଲୋକ ସେ ଜାଗାରେ ଅଛନ୍ତି। ଆମେ ଭୁବନେଶ୍ୱରରୁ ସେମାନଙ୍କ ସହିତ ଯୋଗାଯୋଗ କରିବାର ବ୍ୟକ୍ତି ଭାବରେ ଆମେ ଅଛୁ। ଆପଣମାନଙ୍କର ଯେଉଁ ଉପଦେଶ ରହିବ ତାକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ବଦ୍ଧପରିକର। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ, ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ଢେଙ୍କାନାଳବାସୀ। ନ୍ୟୁଜ ଗୁଡାକ ବହୁତ ଭଲ ରହୁଛି, ପିଓର ନ୍ୟୁଜ ରହୁଛି, ଆଉ ସେଥିପାଇଁ ବହୁତ ଭଲ ଲାଗୁଛି ଅର୍ଗସ ନ୍ୟୁଜ ଦେଖିବାକୁ। ଏହି ପ୍ରୟାସଟି ଜାରି ରହୁ, ଆଉ ଅର୍ଗସ ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଯେଉଁ କଥା କହିଲେ ଆମେ ଆହୁରି ଗ୍ରାଉଣ୍ଡକୁ ଯିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଯାହା କହୁଛନ୍ତି, ଯେଉଁ ମତାମତ ଦେଉଛନ୍ତି, ଆମେ ଲୋକଙ୍କ ପାଖକୁ ଆହୁରି ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆମର ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଆମର ପ୍ରତିନିଧିମାନଙ୍କ ସଂଖ୍ୟା ବଢ଼ିବ, ସେତେବେଳେ ଆମେ ଆହୁରି ଗ୍ରାଉଣ୍ଡକୁ ଯିବୁ ଏବଂ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବୁ। ଏ ପ୍ରତିଶ୍ରୁତି ତ ପୁରା ଆର୍ଗସ ଟିମ୍ ଦେଉଛି। ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ସୂଚନା ଅଛି ଢେଙ୍କାନାଳର ଏଇ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁନି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ଦୁର୍ନୀତି ହେଉଛି କି ଭତ୍ତା ପାଇବାରେ କିଛି ଦୁର୍ନୀତି ହେଉଛି, ଲାଞ୍ଚ ମଗାଯାଉଛି, ପିସି କାରବାର ହେଉଛି, ତାର ସୂଚନା ଦେଲେ ଆମେ ନିଶ୍ଚିତ ଭାବରେ ଆମ ପ୍ରତିନିଧିକୁ ପଠେଇ ସେ ଷ୍ଟୋରି କରିବୁ ଆଉ ରିପୋର୍ଟ କରିବୁ, ଆମର ସେଟା ପ୍ରାୟୋରିଟି। ଏଥିସହିତ ଅର୍ଗସର ନ୍ୟୁଜ ଆପ୍ଲିକେସନ ବ୍ୟବହାର ସମ୍ପର୍କରେ ଢେଙ୍କାନାଳବାସୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା, ଯେଉଁଥିରେ ସେମାନେ ନିଜର ମତ ରଖିଥିଲେ। ମୁଖ୍ୟ କଥା ହେଉଛି ଆମ ଆପ୍କୁ ଡାଉନଲୋଡ କଲା ପରେ ଆପଣମାନେ ନିଜ ନିଜ ଏରିଆର ଯାହା ମଧ୍ୟ ସମସ୍ୟା ଅଛି ତାହା ଆପଣ ସିଧାସଳଖ ଆମ ପାଖକୁ ପଠେଇ ପାରିବେ। ଏଇଠି ଆପଣ ଦେଖିପାରିବେ ଯେ ଗୋଟେ ନ୍ୟୁଜ ଦାଖଲ କରନ୍ତୁ କରିକି ନାଲି କଲର୍ ଟ୍ୟାବ୍ ଅଛି, ସେ ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଯାହା ମଧ୍ୟ ଘଟଣା ଦୁର୍ଘଟଣା ଯାହା ବି ଆପଣଙ୍କ ଏରିଆରେ ହେଉଛି ସେଇଟାର ଫଟୋ ବା ଭିଡ଼ିଓ ଆପଣ ଏଇଠି ଆଡ୍ କରିପାରିବେ। ତା ସହିତ ସେଇଠି ହେଡ଼ଲାଇନ୍ ଦେଇପାରିବେ କି କ'ଣ ଘଟଣା ହେଇଛି କ'ଣ ନାହିଁ ଆଉ କୋଉ ଜାଗାରେ ଘଟଣା ହେଇଛି। ଏହି ଅଭିଯାନରେ ଢେଙ୍କାନାଳ ଜିଲ୍ଲାର ମୌଳିକ ସମସ୍ୟା ନେଇ ଓଡ଼ାପଡ଼ା, କଙ୍କଡ଼ାହାଡ଼, କାମାକ୍ଷାନଗର, ଗନ୍ତିଆ, ପରଚଙ୍କ, ଭୁବନ ଏବଂ ହିନ୍ଦୋଳ ଅଞ୍ଚଳର ଅନେକ ଲୋକ ଅର୍ଗସ ସହିତ ଯୋଡ଼ି ହୋଇଥିଲେ।
ମୁଁ ବିନମ୍ର ଅନୁରୋଧ କରିବି ଅର୍ଗସ ଟିମ୍ କି ତ ଆଜ୍ଞା ଢେଙ୍କାନାଳର ସ୍ୱାସ୍ଥ୍ୟ ସେବା ଏତେ ମାତ୍ରାରେ ଏତେ ବିପର୍ଯ୍ୟସ୍ତ ହେଇପଡିଛି, ଗୋଟେ ସାଧାରଣ ଲୋକ ବଞ୍ଚିବା ବି କଷ୍ଟ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରାତିରେ ଜଣେ ଡକ୍ଟର ରୁହନ୍ତି, କେତେବେଳେ ରୁହନ୍ତିନି ବି। ତ ମୁଁ ହେଲ୍ପ ମାଗିବି ଏଇ ପ୍ରୋବ୍ଲେମ ଟିକେ ସଲ୍ଭ ଟିକେ କରନ୍ତୁ। ଏହି ମିଟିଂରେ ଅର୍ଗସର ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ, ଶାନ୍ତିଭୂଷଣ ମିଶ୍ର, ବିଭୂତି ରଣ, ଅର୍ଗସର ଢେଙ୍କାନାଳ ପ୍ରତିନିଧି ବିପ୍ଳବ ରାଉଳ, ପର୍ଜଙ୍ଗ ପ୍ରତିନିଧି ସୂର୍ଯ୍ୟକାନ୍ତ ବେହେରା, ଅର୍ଗସର ଅନୁଗୁଳ ବ୍ୟୁରୋ ଚିଫ୍ ତପନ ଦାସ ଏବଂ ଯୁବ ସାମ୍ବାଦିକ ବିକାଶ ସ୍ୱାଇଁ ସାମିଲ ହୋଇଥିଲେ। ଆମେ ଯଦି ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ବି ଆପଣଙ୍କର ମୋବାଇଲ ଫୋନ୍ ଆମ ପାଇଁ ଟିକିଏ ବ୍ୟବହାର କରନ୍ତୁ। ତାଦ୍ୱାରା ଆମର ଦୃଢ଼ ବିଶ୍ୱାସ ସମାଜର ମଙ୍ଗଳ ହିଁ ହେବ। ଆମେ ଏଇ ଯେଉଁ ମଙ୍ଗଳ ପ୍ରକ୍ରିୟାର ମାଧ୍ୟମ ହେବାର ଗୁଣ୍ଡୁଚି ମୂଷା ପ୍ରୟାସରେ ଅଛୁ। ଗୁଣ୍ଡୁଚି ମୂଷାର ପିଠି ଉପରେ ଶ୍ରୀରାମଙ୍କର ଆଙ୍ଗୁଳି ଚିହ୍ନ ପରି ଆପଣଙ୍କ ଆଙ୍ଗୁଳି ଆପଣଙ୍କ ମୋବାଇଲ ଫୋନ୍କୁ ଟିକିଏ ଟଚ୍ କରିକି ଆମକୁ ଆଗକୁ ବଢ଼େଇ ଦେଉ, ସେଇଟା ହିଁ ଆମକୁ ପ୍ରେରଣା ଯୋଗାଇବ।